नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आपमान को स्वागत करुची भाग्य भविष्य लाइफ को। दर्शक बंधु, आपमान को प्रश्न, आपण मान को समस्या उपरे आमर कार्यक्रम भाग्य भविष्य। आपण मान को जे प्रश्न रहुची, समस्या रहुची, तले स्क्रीन ने फ्लाश होतबा नंबर रे आपण हमको कॉल करंतु। कॉल करिया बेले आपण आपकर सठिक जन्म तारीख, जन्म समय एवं जन्म स्थान कहंतु। दर्शक बंधु, जेमती कि आप माने जानी छंती, प्रत्येक दिन आम किसी विषय उपर आलोचना करछंती। वर्तमान समय रे विवाह उपर आलोचना करछंती, वैवाहिक दाम्पत्य सुख आपण को केमती मिली परबो, कोन अछि आपक जातक जुग, विवाह आपकर केबे हेबो, विवाह पई बहु समय देखा जाउछि, अहेतुक विलंब हो जाउछि, सेत पई कोन कारण रहउछि, जातक रे कोन एमती जुग अछि, आपण लव मैरिज करबे कि अरेंज मैरिज करि परबे, मैरिज परे आपण को केते सुख शांति मिली परबो, मैरिज लाइफ रो मैरिज सैटिस्फैक्शन केते अछि देखिया पें देखुं। आपन जातक रे लग्न सेकंड हाउस, फोर्थ हाउस, सेवेन्थ हाउस, एट्थ हाउस, ट्वेल्थ हाउस को विशेष भाव देखुं। ये हाउस मान को विशेष भाव चेक कले जापरि आप मैरिज लाइफ केमती रहिबो, केमती लाइफ पार्टनर आपको मिल पारे, आपण सहित संपर्क संबंध केते मधुर रही पार आपण जापर जड़े कला जोड़ सहित कथा। हेलो हेलो सर, नमस्कार। नमस्कार, कहतु क्या विषय कौन-तो आपन का जन्म तारीख? हेलो, सुनी पारुची, कौन-तो जन्म तारीख? 13 मई 1995। समय कौन-तो? सकाळ 6:40। जन्मस्थान कौन-तो? जयपुर। कौन जाने चाहती आपण आपक विषय रे? मोर जॉब विषय रे आ मैरिज विषय रे जाने चाहती। कौन पढ़ापढ़ी करचंती सर्विस पई आपण? मो जे बीटेक कंप्लीट बस सर कोर्स कंटिन्यू करू छी। अच्छा, सर्विस आपण पाई नंती पढू चंती वर्तमान? आज्ञा, ए जॉब से तो नहीं है जति पई। अच्छा, सब लाइन को पढ़ै छी, सेट करियो ले। ठीक अच्छे आज्ञा, आप जहाँ भी जानक चाहते सर्विस को नहीं अधिका चिंता करूँ, सर्विस के पॉजिटिवली आपको मिल पार जानक चाहते लग्न रोचे आप वृष लग्न लाइफ में जहाँ भी परिश्रम करते अचिवमेंट मिल पार देखापी इनिशियली लग्न को देखा जाए। लग्न जेहतु वृष लग्न रोचे पृथ्वी तत्व लग्न अधिका परिश्रमी रोचान आप लाइफ में प्रत्येक समय किसी ना कि पाइबापी अधिका परिश्रम करवाक पड़ू आपको एवं आपको राशि रोचे तुला राशि जेहेतु चित्रा नक्षत्र तुला राशि रोचे आप 14/7 चंद्र राहु कंजक्शन अच्छी चंद्र ग्रहण क्रिएट होती आप 6th हाउस रे से प्रत्येक समय थंडा रिलेटेड प्रॉब्लम एवं मानसिक अस्थिरता अधिक रोचे प्रॉपरली डिसीजन नहीं पारना जहाँ भी डिसीजन नौ बहुत समय नेगेटिव हो जाए आपण मन भितर शीघ्रता हरिनेस आसी जाऊँगी अन्य को सहजे विश्वास कर किसी ना कि निजर सिक्रेट लिक करेंगे प्रत्येक समय आपड़ जहाँ भी बीटेक कर बहुत भल डिसन कहीं 10th हाउस शनि पोजिशन नौ जेहतु सर्विस कारक्रम भाग्याधिपति शनि 10th हाउस को इनफ्लुएंस कर 10th हाउस कुंभ राशि मूल त्रिकोण अवस्था अच्छी बहुत भल सर्विस मेच्योर सर्विस आपन को मिल पार कि जहाँ भी सर्विस आपड़ पाइबे कि विलंब निहाती है। वर्तमान समय देखा बृहस्पति बुध चलती किंतु आग को बहुत भल समय अच्छी आप सर्विस 2023 एप्रिल 16 एप्रिल 2023 बहुत भल समय अच्छे जहाँ भी पढ़ापढ़ी जहाँ भी योग्यता अच्छी से हिसाब से बहुत भल सर्विस अपॉर्चुनिटी मिल पार बहुत भल मेच्योर सर्विस आपर सर्विस बेटरमेंट गोटे प्रतिकार करूँ। राइट हैंड लिटिल फिंगर गोटे पान्ना पिंधतु एवं राइट हैंड इंडेक्स फिंगर ब्लू मून पिंधतु कहीं मानसिक अस्थिरता प्रत्येक समय लगिक रोचे आपको अधिका कन्फ्यूजन शिकार आप जहाँ भी डिसीजन नौ प्रत्येक समय आपंकर नेगेटिव हो जाए से ब्लैक कलर को टोटल एवॉइड करूँ। येलो कलर, ग्रीन कलर, व्हाइट कलर एवं ब्लू कलर को अधिक यूज करूँ बहुत भल फ्यूचर अच्छी बहुत भल सक्सेस मिल पार आपण को। आउ जड़े कलर जोड़ बहुत दूर तक सहित कथा। हेलो हेलो, नमस्कार, कहतु क्या विषय जान पाए? कौन-तो पों को जन्म तारीख? जन्म तारीख कौन-तो पों? 4 फरवरी 1990। आगे समय कौन-तो? समय एकता पंक्चरी। दिनों की राती? सर्दी ना। जन्मस्थान कौन-तो?
କଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ତାର ବାହାଘର ବିଷୟରେ ଜାଣିବାକୁ ଚାହୁଁଛି ସାର୍, ଗୋଟେ ବାହାଘର ଠିକ ହେଇଯାଇଛି। ଆଚ୍ଛା, କିନ୍ତୁ ଟିକେ ମଝିରେ ଏଇଟା ଟିକେ ଗେଦିଗାଜ ବାହାରୁଛି। ଆଚ୍ଛା, ଆଉ ସେ ଜାଗାରେ ହେବା କି ନାହିଁ ଆଉ ହେଲେ କେମିତି ହେବ? ଆଚ୍ଛା ଆଚ୍ଛା, ଠିକ ଅଛି ଆଜ୍ଞା। ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ବିବାହକୁ ନେଇକି ଆପଣଙ୍କର ପ୍ରଶ୍ନ ରହୁଛି, ବିବାହ କେବେ ହେବ, ମ୍ୟାରେଜ୍ ଲାଇଫ୍ କେତେ ବହୁତ ଭଲ କଟିପାରିବ, କେତେ ପଜିଟିଭ୍ ଅଛି ଆପଣଙ୍କ ମ୍ୟାରେଜ୍ ଲାଇଫ୍ ଜାଣିବା ପାଇଁ ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସୁଛି। ଲଗ୍ନ ରହୁଛି ଆପଣଙ୍କର ମେଷ ଲଗ୍ନ, ଯେହେତୁ ଅଗ୍ନିତତ୍ଵ ଲଗ୍ନ ଆପଣଙ୍କର, ଲଗ୍ନାଧିପତି ମଙ୍ଗଳ ଆପଣଙ୍କ ହରୋସ୍କୋପ୍ରେ, ଯେହେତୁ ଭାଗ୍ୟ ସ୍ଥାନରେ ଶନି ବୁଧ ଶୁକ୍ର ସହିତ କଞ୍ଜକ୍ସନ୍ କରୁଛି, ଚାରିଟା ପ୍ଲାନେଟ୍ର କଞ୍ଜକ୍ସନ୍ ଅଛି, ଏବଂ ଆପଣଙ୍କ ରାଶି ରହୁଛି ବୃଷ ରାଶି, ରୋହିଣୀ ନକ୍ଷତ୍ର ବୃଷ ରାଶି 4/2, ଯେହେତୁ ବୃଷ ରାଶିର ଲର୍ଡ ଶୁକ୍ର ଆପଣଙ୍କ ହରୋସ୍କୋପ୍ରେ 9th ହାଉସ୍ରେ ପୋଜିସନ୍ ରଖୁଛି, ସ୍ତ୍ରୀ କାରାଗ୍ରହ ବିବାହର କାରାଗ୍ରହ। 7th ହାଉସ୍ର ଲର୍ଡ ଯେହେତୁ ବକ୍ରି ଅଛି ଆପଣଙ୍କ ହରୋସ୍କୋପ୍ରେ, ମ୍ୟାରେଜ୍ ପାର୍ଟନରଙ୍କ ସ୍ୱଭାବ ଖରାପ ରହିବ, ମ୍ୟାରେଜ୍ ଲାଇଫ୍ରେ ମଧ୍ୟ ଉତାର ଚଢ଼ାପ ଲାଗିକି ରହିବ, ସମସ୍ୟା କ୍ରିଏଟ୍ ହେବ, ମତାନ୍ତର ମନାନ୍ତର ମଧ୍ୟ ଲାଗି ରହିବ, ଡୋମିନେସନ୍ର ଶିକାର ମଧ୍ୟ ହେବାକୁ ପଡ଼ିବ ଆପଣଙ୍କୁ। ମ୍ୟାରେଜ୍ ଯାହା ବି କରିବାକୁ ଚାହୁଁଛନ୍ତି ବର୍ତ୍ତମାନ ମ୍ୟାରେଜ୍ ଆପଣଙ୍କର ହୋଇପାରିବ, କିନ୍ତୁ ମ୍ୟାରେଜ୍ ପରେ କିଛି ନା କିଛି ଅଶାନ୍ତି ମଧ୍ୟ ବୃଦ୍ଧି ପାଇବ ଆପଣଙ୍କ ଲାଇଫ୍ରେ। ବର୍ତ୍ତମାନ ସମୟ ମ୍ୟାରେଜ୍ର ସମୟ, ମ୍ୟାରେଜ୍ ଆପଣ କରିପାରିବେ 3 June 2022 ଭିତରେ ଆପଣଙ୍କର ମ୍ୟାରେଜ୍ ହୋଇପାରିବ। ବିଶେଷ କରି ଦେଖନ୍ତୁ ମ୍ୟାରେଜ୍ ପାଇଁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ, ବର୍ତ୍ତମାନ ସମୟରେ ଗୋଟେ ରୁଦ୍ରାଭିଷେକ ଆପଣ କରନ୍ତୁ। ରୁଦ୍ରାଭିଷେକରେ ବିଶେଷ କରି ପତ୍ନୀ ମନୋରମାମ ଦେହି ମନୋବୃତ୍ତାନୁସାରିଣୀ ତାରିଣୀ ଦୁର୍ଗ ସଂସାରମ ସାଗର ଶିଓ କୁଲୋଦ୍ଭବାମ, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ ଅଷ୍ଟଧାଇରେ। ବହୁତ ଶୀଘ୍ର ମ୍ୟାରେଜ୍ ହେବ, ବହୁତ ଭଲ ମ୍ୟାରେଜ୍ ପାର୍ଟନର ପାଇପାରିବେ ଆପଣ। ମ୍ୟାରେଜ୍ ପାଇଁ ଫ୍ୟୁଚର ପାଇଁ ଅନ୍ୟ ଏକ ପ୍ରତିକାର ମଧ୍ୟ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରରେ ୟେଲୋ ଟୋପାଜ ପିନ୍ଧନ୍ତୁ। ଆପଣଙ୍କ ମ୍ୟାରେଜ୍ ଲାଇଫ୍, ଆପଣଙ୍କର ଫ୍ୟୁଚର ବହୁତ ପଜିଟିଭ ରହିବ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଲଭ୍ ମ୍ୟାରେଜ୍ ଉପରେ ଆଲୋଚନା କରୁଛନ୍ତି, ବିଶେଷ କରି ପ୍ରେମ ସମ୍ପର୍କ, ପ୍ରେମ ସମ୍ବନ୍ଧ ବିଷୟରେ ବିଶେଷ କରି ଆଲୋଚନା କରୁଛନ୍ତି। ଲଭ୍ ବିଶେଷ କରି କେତେ ସକ୍ସେସ୍ ଆପଣଙ୍କର ହୋଇପାରିବ, କାହିଁକିନା ବହୁତ ସମୟରେ ଲଭ୍ ଆପଣଙ୍କର ରହୁଛି କିନ୍ତୁ ଲଭ୍ ବହୁତ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହୋଇପାରୁନାହିଁ, କିଛି ନା କିଛି ଫାଟ ସୃଷ୍ଟି ହେଉଛି, ମତାନ୍ତର ମନାନ୍ତର ଆସିଯାଉଛି, ଯେଉଁଥିପାଇଁ କି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, ଆପଣଙ୍କର କିଛି ନା କିଛି ନେଗେଟିଭ୍ ହୋଇଯାଉଛି। ସେଥିପାଇଁ ଦେଖନ୍ତୁ କ'ଣ ଜାତକରେ ଯୋଗ ଅଛି, ବିଶେଷ କରି ଲଭ୍ ହାଉସ୍ କେତେ ଷ୍ଟ୍ରଙ୍ଗ ଅଛି ଆପଣଙ୍କର। 5th ହାଉସ୍ ଲଭ୍ର ହାଉସ୍, 5th ହାଉସ୍ ଯଦି ଷ୍ଟ୍ରଙ୍ଗ ଅଛି, 5th ହାଉସ୍ର ଲର୍ଡ଼, 7th ହାଉସ୍ର ଲର୍ଡ଼ ସହିତ ଯଦି କିଛି କନେକ୍ସନ୍ ରଖୁଛି, ତାହେଲେ ଲଭ୍ ୱିଥ୍ ମ୍ୟାରେଜ୍ ଆପଣଙ୍କର ହୋଇପାରିବ, ଯାହା ବି ଲଭ୍ କରୁଛନ୍ତି ଆପଣଙ୍କର ସକ୍ସେସ୍ ହୋଇପାରିବ। କିନ୍ତୁ 7th ହାଉସ୍ରେ ଯଦି ପାପଗ୍ରହଙ୍କର ପ୍ରଭାବ ଅଛି, 5th ହାଉସ୍ରେ ପାପଗ୍ରହଙ୍କର ପ୍ରଭାବ ଅଛି, ଲଭ୍ ଆପଣ କରିବେ କିନ୍ତୁ ଲଭ୍ ମ୍ୟାରେଜ୍ ଆପଣଙ୍କର ହୋଇପାରିବ ନାହିଁ, ଲଭ୍ରେ ମଧ୍ୟ ଫାଟ ସୃଷ୍ଟି ହେବ, ଲଭ୍ ମଧ୍ୟ ଆଗକୁ ବଢ଼ିପାରିବ ନାହିଁ ଆପଣଙ୍କର। ସେଥିପାଇଁ ଦେଖନ୍ତୁ କ'ଣ ଜାତକରେ ଯୋଗ ଅଛି, କେବେ ଆପଣଙ୍କର ମ୍ୟାରେଜ୍ ହୋଇପାରିବ। ଆଉ ଜଣେ କଲେଜ ଅଛନ୍ତି ତା ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ? ସାର୍ ମୁଁ ବାରିପଦାରୁ କହୁଛି। ଆଚ୍ଛା, କୁହନ୍ତୁ କ'ଣ ଜାଣିବେ? ମୋ ଝିଅର 1992 March 21 21 March 1992 ଆଜ୍ଞା, ରାତି 10:40 21 March 1992 ରାତି 10:40 ଶନିବାର ରାତି 10:40 ଜନ୍ମସ୍ଥାନ କୁହନ୍ତୁ। ହ୍ୟାଲୋ, କ'ଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ ଆପଣ? ସାର୍ ତାର ହଉଛି କାହିଁକି କ୍ୱାଲିଫିକେସନ ସବୁ ଥାଇକି ବି କିଛି ସର୍ଭିସ ହଉ ନାହିଁ। ଆଚ୍ଛା, ଆଉ ତାର ବାହାଘର କେବେ ହବ, କ'ଣ ପଢାପଢି କରୁଛନ୍ତି ସର୍ଭିସ ପାଇଁ? ସାର୍ ସିଏ ସିପି ବିଡି ଏମଏଡି ସବୁ କରିସାରିଛି। ଆଚ୍ଛା ଆଚ୍ଛା, ଠିକ ଅଛି ଆଜ୍ଞା। ଆପଣ ଜାଣିବାକୁ ଚାହୁଁଛନ୍ତି ସର୍ଭିସ ପାଇଁ ପ୍ରଫେସନାଲ କ୍ୟାରିୟରକୁ ନେଇକି ଆପଣ ସର୍ଭିସ କେବେ ମିଳିବ, ଷ୍ଟ୍ରଗଲ କରୁଛନ୍ତି ସର୍ଭିସକୁ ନେଇକି। ଆପଣଙ୍କ ଲଗ୍ନ ରହୁଛି ବିଛା ଲଗ୍ନ, ଲଗ୍ନାଧିପତି ମଙ୍ଗଳ ଆପଣଙ୍କ ହରୋସ୍କୋପ୍ରେ, ଯେହେତୁ 4th ହାଉସ୍ରେ ଶୁକ୍ର ସହିତ କଞ୍ଜକ୍ସନ୍ କରୁଛି, ଟେକ୍ନିକାଲି ଷ୍ଟ୍ରଙ୍ଗ ଅଛନ୍ତି ଆପଣ, ଏବଂ ଆପଣଙ୍କ ରାଶି ରହୁଛି ତୁଳା ରାଶି, ସ୍ୱାତି ନକ୍ଷତ୍ର ତୁଳା ରାଶି, 15/7 ଅଧିକା ଅନେଷ୍ଟି ରହୁଛି ଆପଣଙ୍କ ଭିତରେ, ଅଧିକା ଜଷ୍ଟିସ୍ ମଧ୍ୟ ଆପଣଙ୍କ ଭିତରେ ରହୁଛି, ଅନ୍ୟକୁ ସାହାଯ୍ୟ କରିବା, ସମ୍ମାନ କରିବା, ପରୋପକାର ନେଚର ଆପଣଙ୍କର ପ୍ରତ୍ୟେକ ସମୟ ରହୁଛି, କିନ୍ତୁ ପ୍ରତ୍ୟେକ ସମୟରେ କିଛି ନା କିଛି ସମସ୍ୟା ଭିତରକୁ ଆସିଯାଉଛନ୍ତି, ଆପଣ ସମସ୍ୟା ମଧ୍ୟ ଫେସ୍ କରୁଛନ୍ତି ପ୍ରତ୍ୟେକ ସମୟରେ, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ବିଳମ୍ବ ହୋଇଯାଉଛି, ବିଳମ୍ବର ଶିକାର ହେଉଛନ୍ତି ଆପଣ, ଯାହା ବି ପଢ଼ାପଢ଼ି କରୁଛନ୍ତି ଏଜୁକେସନ୍ ସେକ୍ଟର ପାଇଁ। ଏଜୁକେସନ୍ର ଲର୍ଡ଼ ବିଶେଷ କରି ବୃହସ୍ପତି ଆପଣଙ୍କ ହରୋସ୍କୋପ୍ରେ 10th ହାଉସ୍ରେ ପୋଜିସନ୍ ରଖୁଛି, କିନ୍ତୁ 9th ହାଉସ୍ରେ ବୃହସ୍ପତି ଉଚ୍ଚ ଅଛି, ବକ୍ରି ଅଛି, ସେଥିପାଇଁ ଆପଣଙ୍କୁ ଲେଟ୍ ହେଉଛି, ବିଳମ୍ବ ହେଉଛି ସର୍ଭିସ୍ ପାଇବା ପାଇଁ ଏଜୁକେସନ୍ ସେକ୍ଟରରେ।
କାହିଁକିନା ଏଜୁକେସନ୍ କ୍ୟାରେକ୍ଟର ବୃହସ୍ପତି ଯଦି ଜାତକରେ ଉଚ୍ଚ ହୋଇକି ବକ୍ରି ରହିବ ଆପଣଙ୍କୁ ସର୍ଭିସ୍ ପାଇବା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇବା ଆପଣଙ୍କୁ ଷ୍ଟ୍ରଗଲ୍ ହୋଇଯିବ କିନ୍ତୁ ବର୍ତ୍ତମାନ ସମୟ ମଧ୍ୟ ନେଗେଟିଭ୍ ଚାଲିଛି ଆପଣଙ୍କ ପାଇଁ ଆଗକୁ ବହୁତ ଭଲ ସମୟ ଆସିବ ସର୍ଭିସ୍ର ଅପରଚୁନିଟି ଆପଣଙ୍କୁ ମିଳିପାରିବ 2023 January ପରେ ପରେ 27 January 2023 ପରେ ପରେ ବହୁତ ଭଲ ସର୍ଭିସ୍ର ଅପରଚୁନିଟି ଆପଣଙ୍କୁ ମିଳିପାରିବ ଯାହା ବି ଯୋଗ୍ୟତା ଅଛି ଯାହା ବି ପଢ଼ାପଢ଼ି କରିଛନ୍ତି ସେହି ହିସାବରେ ସର୍ଭିସ୍ ପାଇବେ ଆପଣ ମ୍ୟାରେଜ୍ ପାଇଁ ମଧ୍ୟ ଆପଣ ପ୍ରଶ୍ନ ରଖୁଛନ୍ତି ସେଭେନ୍ଥ ହାଉସ୍କୁ ଫୋକସ୍ କରିବା ସେଭେନ୍ଥ ହାଉସ୍ ଲର୍ଡ ଶୁକ୍ର ଯେହେତୁ ଫୋର୍ଥ ହାଉସ୍ରେ ମଙ୍ଗଳ ଶୁକ୍ରର କଞ୍ଜକ୍ସନ୍ ହେଉଛି ମ୍ୟାରେଜ୍ ଆପଣଙ୍କର ହୋଇପାରିବ କିନ୍ତୁ ମ୍ୟାରେଜ୍ ହାଉସ୍ର ଲର୍ଡ ମଧ୍ୟ ସ୍ୱାମୀ କାରଗ୍ରହ ବୃହସ୍ପତି ମଧ୍ୟ ବକ୍ରି ଅଛି ସେଥିପାଇଁ ମ୍ୟାରେଜ୍ରେ ମଧ୍ୟ ଅହେତୁକ ବିଳମ୍ବ ହୋଇଯାଉଛି ଠିକ୍ ଭାବରେ ପ୍ରସ୍ତାବ ଆପଣଙ୍କ ପାଖକୁ ଆସିପାରୁନାହିଁ ଯାହା ବି ପ୍ରସ୍ତାବ ଆସୁଛି ଆଗକୁ ବଢ଼ିପାରୁନାହିଁ ଶେଷ ମୁହୂର୍ତ୍ତରେ ଭାଙ୍ଗି ଯାଉଛି ବର୍ତ୍ତମାନ ସମୟ ନେଗେଟିଭ୍ ଅଛି ମ୍ୟାରେଜ୍ ପାଇଁ ବହୁତ ଭଲ ସମୟ ଆସିବ ଆପଣଙ୍କର 2022 June ପରେ ପରେ ଦେଖନ୍ତୁ 10 June 2022 ପରେ ପରେ ଆପଣଙ୍କର ମ୍ୟାରେଜ୍ ହୋଇପାରିବ 2023 October ଭିତରେ ଆପଣଙ୍କ ମ୍ୟାରେଜ୍ ହେବ ମ୍ୟାରେଜ୍ ପାଇଁ ଦେଖନ୍ତୁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ ବର୍ତ୍ତମାନ ସମୟରେ ଚଣ୍ଡୀ ପୂଜା କରନ୍ତୁ ଚଣ୍ଡୀ ପୂଜାରେ ବିଶେଷ କରି ଗୌରୀ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୃଟ କରାନ୍ତୁ ହେ ଗୌରୀ ଶଙ୍କରାର୍ଥାଙ୍ଗୀ ଯଥାତମ୍ ଶଙ୍କର ପ୍ରିୟା ତଥା ମାମ୍ କୁରୁ କଲ୍ୟାଣୀ କାନ୍ତା କାନ୍ତା ସୁଦୁର୍ଲଭାମ୍ ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୃଟ କରନ୍ତୁ ସପ୍ତସତୀ ଚଣ୍ଡୀରେ ବହୁତ ଶୀଘ୍ର ମ୍ୟାରେଜ୍ ହେବ ବହୁତ ଭଲ ମ୍ୟାରେଜ୍ ପାର୍ଟନର ପାଇପାରିବେ ଆପଣ ମ୍ୟାରେଜ୍ ପାଇଁ ଫ୍ୟୁଚର ପାଇଁ ଅନ୍ୟ ଏକ ପ୍ରତିକାର ମଧ୍ୟ ଆପଣ କରନ୍ତୁ ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗରରେ ହ୍ୱାଇଟ୍ ସାଫାୟାର୍ ପିନ୍ଧନ୍ତୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପାଇଁ ଆପଣଙ୍କର ଫ୍ୟୁଚର ପାଇଁ ବହୁତ ପଜିଟିଭ୍ ରହିବ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି କାହିଁକିନା ବହୁତ ସମୟରେ ଆପଣଙ୍କର ପ୍ରଶ୍ନ ଆସୁଛି ଆପଣ ଲଭ୍ ମ୍ୟାରେଜ୍ କରିବେ କି ଆରେଞ୍ଜ ମ୍ୟାରେଜ୍ ଆପଣଙ୍କର ହୋଇପାରିବ କ'ଣ ଆପଣଙ୍କ ଜାତକରେ ଅଛି ଆପଣ ଲଭ୍ କରୁଛନ୍ତି ଲଭ୍ରେ କେତେ ସକ୍ସେସ୍ ମିଳିପାରିବ କାହିଁକିନା ବହୁତ ସମୟରେ ଦେଖାଯାଉଛି ଲଭ୍ ଯାହା ବି କରୁଛନ୍ତି ବହୁତ ଦିନ ପର୍ଯ୍ୟନ୍ତ ଲଭ୍ରେ ଆପଣଙ୍କୁ ସକ୍ସେସ୍ ହୋଇପାରୁନାହାନ୍ତି ଲଭ୍ ରିଲେସନ୍ ବହୁତ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହୋଇପାରୁନାହିଁ କିଛି ନା କିଛି ଅସୁବିଧା ଆସୁଛି କିଛି ନା କିଛି ଷ୍ଟ୍ରଗଲ୍ ଆସୁଛି ଶେଷ ମୁହୂର୍ତ୍ତରେ ଭାଙ୍ଗି ଯାଉଛି ଆପଣଙ୍କର ଲଭ୍ର ନେଗେଟିଭ୍ ରହୁଛି ଆପଣଙ୍କୁ ସମ୍ପର୍କ ସମ୍ବନ୍ଧ ହୋଇପାରୁନାହିଁ ଗଢ଼ିପାରୁନାହାନ୍ତି ଆପଣ ମ୍ୟାରେଜ୍ ମଧ୍ୟ ହୋଇପାରୁନାହିଁ ସେଥିପାଇଁ କିଛି ନା କିଛି ନେଗେଟିଭ୍ ଆପଣଙ୍କ ଜାତକରେ ଯଦି ରହୁଛି ଫିଫ୍ଥ ହାଉସ୍ ୱିକ୍ ଅଛି ଲଗ୍ନ ୱିକ୍ ଅଛି ଏବଂ ମୁନ୍ ସାଇନ୍ ମଧ୍ୟ ୱିକ୍ ଅଛି ତାହେଲେ ଆପଣ ଯାହା ବି ଲଭ୍ କରୁଛନ୍ତି ଲଭ୍ରେ ସକ୍ସେସ୍ ହୋଇପାରିବେ ନାହିଁ ଆପଣଙ୍କର ଡିସିସନ୍ ଯାହା ବି ଆପଣ ନେଇଛନ୍ତି ଯାହା ବି ଆପଣ ଚିନ୍ତା କରିଛନ୍ତି ଲଭ୍ ମ୍ୟାରେଜ୍ କରିବାକୁ ଲଭ୍ରେ ଆପଣ ସକ୍ସେସ୍ ହୋଇପାରିବେ ନାହିଁ ମିଳିପାରିବ ନାହିଁ ଯଦି ନେଗେଟିଭ୍ ପ୍ଲାନେଟ୍ର ଦଶା ମଧ୍ୟ ଚାଲିଛି ଆପଣଙ୍କ ଜାତକରେ ବର୍ତ୍ତମାନ ସମୟରେ ଅଧିକା ନେଗେଟିଭ୍ ରହିବ ଅଧିକା ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଲଭ୍କୁ ନେଇକି ଆଉ ଜଣେ କଲେଜ କଥା ହେବା ହ୍ୟାଲୋ ନମସ୍କାର କୁହନ୍ତୁ କା ବିଷୟ ଜାଣିବେ କା ବିଷୟ ଜାଣିବେ କୁହନ୍ତୁ କୁହନ୍ତୁ ଜନ୍ମ ତାରିଖ 18 October 1999 ସମୟ କୁହନ୍ତୁ ଆଉ ଥରେ କୁହନ୍ତୁ ସମୟ ଜନ୍ମସ୍ଥାନ କୁହନ୍ତୁ କଣ ଜାଣିବାକୁ ଚାହୁଁଛନ୍ତି ଆପଣ ଠିକ୍ ଅଛି ଆଜ୍ଞା ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ଲଭ୍ରେ କେତେ ସକ୍ସେସ୍ ମିଳିପାରିବ ଆପଣ ଲଭ୍ କରୁଛନ୍ତି ଲଗ୍ନ ରହୁଛି ଆପଣଙ୍କର ମିଥୁନ ଲଗ୍ନ ଲଗ୍ନାଧିପତି ଆପଣଙ୍କର ବୁଧ ଯେହେତୁ ଫିଫ୍ଥ ହାଉସ୍ରେ ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ବୁଧାଦି ଯୋଗକୁ କ୍ରିଏଟ୍ କରେ ଅଧିକା ସ୍ୱାଭିମାନୀ ରହୁଛନ୍ତି ଅଧିକା ଅନେଷ୍ଟ ମଧ୍ୟ ରହୁଛନ୍ତି ଆପଣ ଅନ୍ୟକୁ ସହଜରେ ବିଶ୍ୱାସ କରିଯାଉଛନ୍ତି ଆପଣ ଆପଣଙ୍କ ରାଶି ମଧ୍ୟ ରହୁଛି ମକର ରାଶି ଶ୍ରବଣ ନକ୍ଷତ୍ର ମକର ରାଶି ମକର ରାଶିର ଲର୍ଡ ଶନି ଆପଣଙ୍କ ହରୋସ୍କୋପ୍ରେ ଯେହେତୁ 11th ହାଉସ୍ରେ ବକ୍ରି ଅଛି ଏବଂ ବୃହସ୍ପତି ସହିତ କଞ୍ଜକ୍ସନ୍ କରୁଛି ଫିଫ୍ଥ ହାଉସ୍ ଲଭ୍ର ହାଉସ୍ ଫିଫ୍ଥ ହାଉସ୍ର ଲର୍ଡ ଶୁକ୍ର ଆପଣଙ୍କ ହରୋସ୍କୋପ୍ରେ ଯେହେତୁ ଥାର୍ଡ ହାଉସ୍ରେ ପୋଜିସନ୍ ହେଉଛି ଏବଂ ବୃହସ୍ପତିର ପୂର୍ଣ୍ଣ ଦୃଷ୍ଟିରେ ଶୁକ୍ର ରହୁଛି ସେଥିପାଇଁ ଲଭ୍ରେ ଆପଣଙ୍କ ସକ୍ସେସ୍ ମିଳିପାରିବ ନାହିଁ ଲଭ୍ ମ୍ୟାରେଜ୍ ଆପଣ କରିପାରିବେ ନାହିଁ ଯାହା ବି ଆପଣ ଲଭ୍ କରୁଛନ୍ତି ଲଭ୍ରେ ଆପଣଙ୍କ ଫାଟ ସୃଷ୍ଟି ହେବ ବର୍ତ୍ତମାନ ସମୟ ନେଗେଟିଭ୍ ଅଛି କିନ୍ତୁ ଆଗକୁ କିଛି ନା କିଛି ସୁଧାର ଆସିପାରିବ ଆପଣଙ୍କ ମ୍ୟାରେଜ୍ ହୋଇପାରିବ 13 June 2022 ପରେ ପରେ ବହୁତ ଭଲ ସମୟ ଆସୁଛି ମ୍ୟାରେଜ୍ ଆପଣଙ୍କର ହୋଇପାରିବ କିନ୍ତୁ ଲଭ୍ ମ୍ୟାରେଜ୍ ଆପଣଙ୍କର ଜାତକରେ ନାହିଁ ଆରେଞ୍ଜ ମ୍ୟାରେଜ୍ ଆପଣ କରିପାରିବେ ଘରଠୁ ଉତ୍ତର ପୂର୍ବ ଦିଗରେ ଆପଣଙ୍କ ମ୍ୟାରେଜ୍ ହେବ କିନ୍ତୁ ମ୍ୟାରେଜ୍ ପାଇଁ ମଧ୍ୟ କିଛି ନା କିଛି ଷ୍ଟ୍ରଗଲ୍ କିଛି ନା କିଛି ବିଳମ୍ବ କିଛି ନା କିଛି ମ୍ୟାରେଜ୍ ଲାଇଫ୍ରେ ସମସ୍ୟା ମଧ୍ୟ ସୃଷ୍ଟି ହେବ ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ
ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ଜିର୍କନ୍ ପିନ୍ଧନ୍ତୁ ଏବଂ ବହୁ ସମୟରେ କନଫ୍ୟୁଜନ୍ର ଶିକାର ହେଉଛନ୍ତି, ଲାଇଫ୍ରେ ପ୍ରପର୍ଲି ଡିସିସନ୍ ନେଇପାରୁନାହାନ୍ତି, କରିବେ କି କରିବେ ନାହିଁ ଦ୍ୱନ୍ଦ୍ୱ ଭିତରେ ଆସିଯାଉଛନ୍ତି, ପ୍ରପର୍ଲି ଡିସିସନ୍ ନେଇପାରୁନାହାନ୍ତି ଆପଣ, ଅପରଚ୍ୟୁନିଟିର ଫାଇଦା ମଧ୍ୟ ନେଇପାରୁନାହାନ୍ତି ଆପଣ, କାହିଁକିନା ଆପଣଙ୍କ ଜାତକରେ ଚନ୍ଦ୍ର କେତୁର କଞ୍ଜକ୍ସନ୍ ହେଉଛି, ଚନ୍ଦ୍ରଗ୍ରହଣ କ୍ରିଏଟ୍ ହେଉଛି, ବହୁ ସମୟରେ ଅଧିକା ଏଗ୍ରେସନ୍ ଆସିଯାଉଛି, ମାନସିକ ଅସ୍ଥିରତା ମଧ୍ୟ ଆସିଯାଉଛି, ପ୍ରତ୍ୟେକ ସମୟରେ ଅନ୍ୟକୁ ସନ୍ଦେହ ମଧ୍ୟ କରୁଛନ୍ତି ଆପଣ। ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ ଏବଂ ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ ରହିବ। ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ଆପଣଙ୍କ ନାମକୂତ୍ରରେ, ଏବଂ ସତୀଷ୍ଠୀ ଦେବ ମଧ୍ୟ ଆପଣଙ୍କ ନାମକୂତ୍ର ଚଢ଼ାନ୍ତୁ। ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି ହେଲ୍ଥକୁ ନେଇକି, ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି ବୈବାହିକ ସମ୍ପର୍କକୁ ନେଇକି, ବହୁତ ଭଲ କଟିପାରିବ, ବହୁତ ଭଲ ସକ୍ସେସ୍ ମଧ୍ୟ ମିଳିପାରିବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଆଉ ଜଣେ କଲେ ଯାଉଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା, ଶୁଣିପାରୁଛନ୍ତି? କୁହନ୍ତୁ, କା ବିଷୟ ଜାଣିବେ ଆପଣ? କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। ଦଶ ମାର୍ଚ୍ଚ କହୁଛନ୍ତି ତ? ଆଉ ଥରେ ତାରିଖ କୁହନ୍ତୁ। 10 ମାର୍ଚ୍ଚ 1995 ଜନ୍ମ ସମୟ କୁହନ୍ତୁ। ଜନ୍ମସ୍ଥାନ କୁହନ୍ତୁ। କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଆଚ୍ଛା ଠିକ୍ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି, ଜବ୍କୁ ନେଇକି ଅଧିକା ଚିନ୍ତା ମଧ୍ୟ ଆସୁଛି, ଆପଣଙ୍କର ମ୍ୟାରେଜ୍କୁ ନେଇକି ଚିନ୍ତା ଆସୁଛି, ଲଗ୍ନ ରହୁଛି ଆପଣଙ୍କର ବୃଷ ଲଗ୍ନ, ଯାହା ବି ଚାହୁଁଛନ୍ତି ଲାଇଫ୍ରେ ପାଇବା ପାଇଁ କେତେ ପଜିଟିଭ୍ଲି ଆପଣଙ୍କୁ ମିଳିପାରିବ। ଯେହେତୁ ଲଗ୍ନାଧିପତି ଶୁକ୍ର ଭାଗ୍ୟ ସ୍ଥାନୀୟ ପୋଷଣ ହେଉଛି, ବୁଧ ସହିତ କଞ୍ଜକ୍ସନ୍ କରୁଛି, ଶୁକ୍ର ବୁଧର କଞ୍ଜକ୍ସନ୍ ବହୁତ ଭଲ ଯେଉଁ କ୍ରିଏଟ୍ କରୁଛି, ଲକ୍ର ସପୋର୍ଟ, ଡେଷ୍ଟିନିର ସପୋର୍ଟ ଆପଣଙ୍କୁ ମିଳିପାରିବ ପ୍ରତ୍ୟେକ ସମୟରେ। ଯାହା ବି ଡିଜାୟାର ରଖୁଛନ୍ତି ପାଇବା ପାଇଁ ଠିକ୍ ସମୟରେ ଆପଣଙ୍କୁ ମିଳିପାରିବ। ଯାହା ବି ପଢ଼ାପଢ଼ି କରିଛନ୍ତି ସର୍ଭିସ୍ ପାଇଁ ଆପଣ ଇଚ୍ଛା ରଖୁଛନ୍ତି, ସର୍ଭିସ୍ ହାଉସ୍ 10th house ଲର୍ଡ ଶନି 10th house ହିଁ ପୋଜିସନ୍ ରଖୁଛି, କିନ୍ତୁ ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି, ସର୍ଭିସ୍ ପାଇବା ପାଇଁ ଅଧିକା ବିଳମ୍ବ ରହୁଛି ଆପଣଙ୍କୁ, କିନ୍ତୁ ଆଗକୁ ସର୍ଭିସ୍ ଆପଣଙ୍କୁ ମିଳିପାରିବ। ଯାହା ବି ପଢ଼ାପଢ଼ି କରିଛନ୍ତି ଆପଣ 2023 ଜାନୁଆରୀ ପରେ ପରେ 20 ଜାନୁଆରୀ 2023 ପରେ ପରେ ଆପଣଙ୍କୁ ବହୁତ ଭଲ ସର୍ଭିସ୍ର ଅପରଚ୍ୟୁନିଟି ମିଳିପାରିବ, କିନ୍ତୁ ସର୍ଭିସ୍ରେ ପୋଜିସନ୍, ପ୍ରମୋସନ୍, ହାଇଟ୍ ପାଇବା ପାଇଁ ପ୍ରତ୍ୟେକ ସମୟରେ ଆପଣ ଷ୍ଟ୍ରଗଲ୍ କରିବେ। ମ୍ୟାରେଜ୍ ପାଇଁ ମଧ୍ୟ ଜାଣିବାକୁ ଚାହୁଁଛନ୍ତି, 7th house ଫୋକସ୍ କରିବା, 7th house ଲର୍ଡ ମଙ୍ଗଳ, ଯେହେତୁ 3rd house ବକ୍ରି ଅଛି, ମ୍ୟାରେଜ୍ ପାର୍ଟନର୍ଙ୍କ ସ୍ୱଭାବ ଅଧିକା ଏଗ୍ରେସିଭ୍ ସ୍ୱଭାବ ରହିବେ, ଏଗ୍ରେସନ୍ ଅଧିକା ରହିବ ତାଙ୍କର, ଲାଇଫ୍ରେ ମଧ୍ୟ ଡିସିସନ୍ ଖରାପ ରହିବ ତାଙ୍କର, ଭୁଲ ନିଷ୍ପତ୍ତି ନେବେ ଲାଇଫ୍ରେ, କିନ୍ତୁ ଯେହେତୁ 7th house ବୃହସ୍ପତିର ପୋଜିସନ୍ ନେଉଛି, ଲାଇଫ୍ ପାର୍ଟନର୍ଙ୍କ ଚରିତ୍ର ବହୁତ ପଜିଟିଭ୍ ରହିବ, ବହୁତ ଭଲ ଜାଗାରେ ଆପଣଙ୍କ ମ୍ୟାରେଜ୍ ମଧ୍ୟ ହେବ, ମ୍ୟାରେଜ୍ ପାଇଁ ବହୁତ ଭଲ ସମୟ ଆସୁଛି ଆପଣଙ୍କ ପାଇଁ। 2022 ଜୁଲାଇ ପରେ ପରେ 4 ଜୁଲାଇ 2022 ପରେ ପରେ ବହୁତ ଭଲ ସମୟ ଆସୁଛି, ଘରଠୁ ଉତ୍ତର ପୂର୍ବ ଦିଗରେ ଆପଣଙ୍କ ମ୍ୟାରେଜ୍ ହେବ, ମ୍ୟାରେଜ୍ ଲାଇଫ୍ ମଧ୍ୟ ବହୁତ ଭଲ ଅଛି, ମ୍ୟାରେଜ୍ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାଫାୟର୍ ପିନ୍ଧନ୍ତୁ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଯାହା ବି ଆପଣଙ୍କ ପ୍ରଶ୍ନ ରହୁଛି, ବିଶେଷ କରି ଲଭ୍ ମ୍ୟାରେଜ୍କୁ ନେଇକି, ପ୍ରେମ ସମ୍ବନ୍ଧକୁ ନେଇକି, ଯାହା ବି ଆପଣ ଲଭ୍ କରୁଛନ୍ତି, ବହୁତ ଦିନ ଧରି ଆପଣ ଲଭ୍ କରୁଛନ୍ତି କିନ୍ତୁ ଲଭ୍ରେ ସକ୍ସେସ୍ ହୋଇପାରୁନାହାନ୍ତି, ଶେଷ ମୁହୂର୍ତ୍ତରେ ଆପଣଙ୍କ ରିଲେସନ୍ସିପ୍ ଭାଙ୍ଗି ଯାଉଛି, ଟ୍ରଷ୍ଟ ଆସିପାରୁନାହିଁ, ସେଥିପାଇଁ ଜାତକରେ ଦେଖୁଛନ୍ତି କ'ଣ ଯୋଗ ଅଛି, କାହିଁକିନା ବିଶେଷ କରି ଲଭ୍ର କାରକଗ୍ରହ ଶୁକ୍ର କେତେ ଷ୍ଟ୍ରଙ୍ଗ୍ ଅଛି, ଯାହା ବି ଆପଣଙ୍କର ସ୍ନେହ ରହୁଛି, ଯାହା ବି ଭଲ ପାଇବା ରହୁଛି, ଯାହା ବି ଆପଣଙ୍କ ପ୍ରେମ ସମ୍ବନ୍ଧ ରହୁଛି, ଶୁକ୍ର ଜଷ୍ଟିଫାଏ କରେ। ଯଦି ଆପଣଙ୍କ ଜାତକରେ ଶୁକ୍ର ଷ୍ଟ୍ରଙ୍ଗ୍ ଅଛି, ତାହେଲେ ବହୁତ ଭଲ ଲଭ୍ର ରେଜଲ୍ଟ ଆପଣଙ୍କୁ ମିଳିପାରିବ, ଯାହା ବି ଲଭ୍ କରିଛନ୍ତି ଲଭ୍ରେ ଆପଣଙ୍କୁ ସକ୍ସେସ୍ ମିଳିପାରିବ। ଯଦି ଶୁକ୍ର ପାପଗ୍ରହଙ୍କ ପ୍ରଭାବ ରହିଛି, ଶୁକ୍ର ନୀଚ ଅଛି ଏବଂ ବକ୍ରି ଅଛି, ଲଭ୍ କରିଛନ୍ତି କିନ୍ତୁ ଲଭ୍ରେ ସକ୍ସେସ୍ ଆପଣଙ୍କୁ ମିଳିପାରିବ ନାହିଁ, ଲଭ୍ ମ୍ୟାରେଜ୍ ହୋଇପାରିବ ନାହିଁ ଏବଂ ବହୁ ଦିନ ପର୍ଯ୍ୟନ୍ତ, ବହୁ ସମୟ ପର୍ଯ୍ୟନ୍ତ ମଧ୍ୟ କଣ୍ଟିନ୍ୟୁ ରଖିପାରିବେ ନାହିଁ ରିଲେସନ୍ସିପ୍କୁ, ବହୁ ସମୟରେ ଷ୍ଟ୍ରଗଲ୍ ଆସିବ, ମତାନ୍ତର ମନାନ୍ତର ଯୋଗୁଁ ସମ୍ପର୍କରେ ଫାଟ ସୃଷ୍ଟି ହେବ। ସେଥିପାଇଁ ଦେଖନ୍ତୁ ଜାତକରେ କ'ଣ ଯୋଗ ଅଛି। ଆଉ ଜଣେ କଲେ ଯୋଉ ଜନ୍ତା ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ସାର୍ ନମସ୍କାର,
ନମସ୍କାର କୋନ୍ତୁ ଜାଣିବାକୁ ଚାହୁଁଛି କୋନ୍ତୁ ଝିଅଙ୍କ ଜନ୍ମ ତାରିଖ ଖୋର୍ଦ୍ଧାରୁ କହୁଛି ଆଚ୍ଛା କୋନ୍ତୁ ଜନ୍ମ ତାରିଖ ମୋ ଝିଅର ହେଲା 14/7/1996 14 July 1996 ସମୟ କୁହନ୍ତୁ ଦିନ 11:58 ହ୍ୟାଲୋ ଜନ୍ମସ୍ଥାନ କୁହନ୍ତୁ ଜନ୍ମସ୍ଥାନ ଖୋର୍ଦ୍ଧା ଆପଣ ଲଗ୍ନ ରହୁଛି ଆପଣଙ୍କର କନ୍ୟା ଲଗ୍ନ ଯେହେତୁ ପୃଥିବୀ ତତ୍ତ୍ୱ ଲଗ୍ନ ଆପଣଙ୍କର ଲଗ୍ନାଧିପତି ବୁଧ ଆପଣଙ୍କ ହରସ୍କୋପରେ 11th ହାଉସ୍ରେ ପୋଜିସନ୍ ରଖୁଛି ଏବଂ ବର୍ତ୍ତମାନ ଆପଣଙ୍କର ପ୍ରଶ୍ନ ରହୁଛି ଯାହା ବି ପଢ଼ାପଢ଼ି କରିଛନ୍ତି ଆପଣ ଆପଣଙ୍କ ରାଶି ରହୁଛି ମିଥୁନ ରାଶି ଆଦ୍ରା ନକ୍ଷତ୍ର ମିଥୁନ ରାଶି ଆପଣଙ୍କର 6/3 ମିଥୁନ ରାଶିର ଲର୍ଡ଼ ବୁଧ ଆପଣଙ୍କ ହରସ୍କୋପରେ ଯେହେତୁ 11th ହାଉସ୍ରେ ପୋଜିସନ୍ ରଖୁଛି ଏବଂ ସର୍ଭିସ୍ର କାରାଗ୍ରହ ଶନି ଆପଣଙ୍କ ହରସ୍କୋପରେ ଯେହେତୁ 7th ହାଉସ୍ରେ କେତୁ ସହିତ ଯୁକ୍ତ ଅଛି ଓପିଏସ୍ସି କୁ ଲେଖିବା ପାଇଁ ଚାହୁଁଛନ୍ତି ସିଭିଲ ସର୍ଭିସ୍ କୁ ଲେଖିବା ପାଇଁ ଚାହୁଁଛନ୍ତି ଅଧିକ ଷ୍ଟ୍ରଗଲ୍ ହେବ ଆପଣଙ୍କୁ ସକ୍ସେସ୍ ମଧ୍ୟ ପାଇପାରିବେ ନାହିଁ କାହିଁକିନା ସର୍ଭିସ୍ର କାରାଗ୍ରହ ସିଭିଲ ସର୍ଭିସ୍ର କାରାଗ୍ରହ ସର୍ଭିସ୍ର କାରାଗ୍ରହ ଶନି କେତୁ ସହିତ କଞ୍ଜକ୍ସନ୍ କରୁଛି ଡିଟାଚମେଣ୍ଟ ଆସିଯିବ ଆପଣଙ୍କୁ ସକ୍ସେସ୍ ମିଳିପାରିବ ନାହିଁ ଆପଣଙ୍କୁ ଏବଂ ସିଭିଲ ସର୍ଭିସ୍ର କାରାଗ୍ରହ ବୃହସ୍ପତି ଶୁକ୍ର ଆପଣଙ୍କ ଜାତକରେ ମଧ୍ୟ ନେଗେଟିଭ୍ ଅଛି ସେଥିପାଇଁ ସକ୍ସେସ୍ ଆପଣଙ୍କୁ ମିଳିପାରିବ ନାହିଁ ବିଶେଷ କରି ଯାହା ବି ପଢ଼ାପଢ଼ି କରିଛନ୍ତି ଦେଖନ୍ତୁ ଟିଚିଂ ସେକ୍ଟର ଆପଣଙ୍କୁ ସର୍ଭିସ୍ ମିଳିପାରିବ ଟିଚିଂ ସେକ୍ଟର ପାଇଁ ବହୁତ ଭଲ ସର୍ଭିସ୍ର ଅପରଚୁନିଟି ଆପଣଙ୍କୁ ଅଛି କିନ୍ତୁ ଯେହେତୁ ଅମାବାସ୍ୟା ପାଖାପାଖି ଆପଣ ଜନ୍ମ ହୋଇଛନ୍ତି ମାନସିକ ଅସ୍ଥିରତା ମାନସିକ ଅସ୍ଥିରତା କନଫ୍ୟୁଜନ୍ର ଶିକାର ମଧ୍ୟ ଆପଣ ହୋଇଯାଉଛନ୍ତି ପ୍ରପର୍ଲି ଡିସିସନ୍ ଲାଇଫ୍ରେ ନେଇପାରୁନାହାନ୍ତି ଲାଇଫ୍ରେ କ'ଣ ଡିସିସନ୍ ନେବେ କେମିତି ପ୍ରିପେୟାର୍ ହେବେ ଜାଣିପାରୁନାହାନ୍ତି ଷ୍ଟ୍ରଗଲ୍ କରୁଛନ୍ତି ଆପଣ ସେଥିପାଇଁ କନଫ୍ୟୁଜନ୍ର ଶିକାର ମଧ୍ୟ ହୋଇଯାଉଛନ୍ତି ଆପଣ କିନ୍ତୁ ବର୍ତ୍ତମାନ ସମୟରେ ସିଭିଲ ସର୍ଭିସ୍ ପାଇଁ ଆପଣ ପ୍ରିପେୟାର ହୁଅନ୍ତୁ ନାହିଁ ସକ୍ସେସ୍ ମିଳିପାରିବ ନାହିଁ ଆପଣଙ୍କୁ କିନ୍ତୁ ସର୍ଭିସ୍ ଆପଣ ପାଇପାରିବେ ଯାହା ବି ପଢ଼ାପଢ଼ି କରୁଛନ୍ତି ଆପଣ 2023 April ପରେ ପରେ 12 April 2023 ପରେ ପରେ ବହୁତ ଭଲ ସର୍ଭିସ୍ର ଅପରଚୁନିଟି ଆପଣଙ୍କୁ ମିଳିପାରିବ ସର୍ଭିସ୍ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାଫାୟର୍ ପିନ୍ଧନ୍ତୁ ଆପଣଙ୍କର ସର୍ଭିସ୍ ପାଇଁ ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ ଏବଂ ଲାଇଫ୍ରେ ଗ୍ରୋଥ୍ ପାଇଁ ହେଲ୍ଥ ପାଇଁ ଅନ୍ୟ ଏକ ପ୍ରତିକାର ମଧ୍ୟ କରନ୍ତୁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ ମାନସିକ ସ୍ଥିରତା ପାଇଁ ଏବଂ ଜବ୍ର ସାଟିସ୍ଫାକ୍ସନ୍ ପାଇଁ ବହୁତ ପଜିଟିଭ୍ ରହିବ ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି ଦେଖୁଛନ୍ତି ଯାହା ବି ରିଲେସନ୍ ଆପଣ ଗଢ଼ୁଛନ୍ତି କାହିଁକିନା ବହୁତ ସମୟରେ ଆପଣଙ୍କ ଇଚ୍ଛା ରହୁଛି ଯାହା ବି ଆପଣ ଲଭ୍ କରୁଛନ୍ତି ଯାହା ବି ଆପଣଙ୍କ ମାନସିକ ସ୍ତରରେ ଲଭ୍ କରୁଛନ୍ତି ଆପଣ ଇଚ୍ଛା ରଖୁଛନ୍ତି ପାର୍ଟନରଙ୍କ ସହିତ ଆପଣଙ୍କ ମ୍ୟାରେଜ୍ ହେବ ଏ ପିଲା ସହିତ ଯଦି ଆପଣ ମ୍ୟାରେଜ୍ କରିବେ ତ ଲାଇଫ୍ରେ ବହୁତ ଭଲ କଟିପାରିବ କିନ୍ତୁ ବହୁତ ସମୟରେ ଯାହା ବି ଆପଣ ସମ୍ପର୍କ ଗଢ଼ିଛନ୍ତି ବହୁତ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହୋଇପାରୁନାହିଁ ଆପଣଙ୍କର ସମ୍ପର୍କ ସେଥିପାଇଁ ଜାତକରେ ଯୋଗ ରହିବା ଦରକାର ଜାତକରେ କ'ଣ ଯୋଗ ରହୁଛି ବିଶେଷ କରି ଲଭ୍ରେ ସକ୍ସେସ୍ ଆପଣଙ୍କୁ କେତେ ମିଳିପାରିବ ଲଭ୍ର ସାଟିସ୍ଫାକ୍ସନ୍ କେତେ ମିଳିପାରିବ ସେଥିପାଇଁ ଦେଖୁଛନ୍ତି ଲଭ୍ର ପ୍ଲାନେଟ୍ ଶୁକ୍ର ଏବଂ ବୃହସ୍ପତି ଏବଂ ଚନ୍ଦ୍ର ଶୁକ୍ର ଲଭ୍ ରୋମାନ୍ସର କାରାଗ୍ରହ ଭୋଗ ବିଳାସର କାରାଗ୍ରହ ଏବଂ ସ୍ନେହ ମମତାର କାରାଗ୍ରହ ଯଦି ଆପଣଙ୍କ ଜାତକରେ ଶୁକ୍ର ବହୁ ଷ୍ଟ୍ରଙ୍ଗ୍ ଅଛି ତାହେଲେ ଯାହା ବି ଆପଣ ଲଭ୍ କରୁଛନ୍ତି ଯାହା ବି ଟିଚା ରଖୁଛନ୍ତି ମ୍ୟାରେଜ୍ ପାଇଁ ସକ୍ସେସ୍ ହୋଇପାରିବେ ଆପଣ କିନ୍ତୁ ଶୁକ୍ର ଯଦି ଅଧିକା ଶୁଭଗ୍ରହଙ୍କର ପ୍ରଭାବ ରହୁଛି ତାହେଲେ ଆପଣ ସକ୍ସେସ୍ ହୋଇପାରିବେ ଯଦି ପାପଗ୍ରହଙ୍କର ପ୍ରଭାବ ରହୁଛି ତାହେଲେ ଯାହା ବି ଲଭ୍ କରୁଛନ୍ତି କିଛି ନା କିଛି ମତାନ୍ତର ମନାନ୍ତର କିଛି ନା କିଛି ଡିଷ୍ଟର୍ବାନ୍ସ ଆପଣଙ୍କ ସହିତ ଲାଗିକି ରହିବ ଡିଷ୍ଟର୍ବାନ୍ସ ଯୋଗୁଁ ସମ୍ପର୍କରେ ଫାଟ ସୃଷ୍ଟି ହେବ ଲଭ୍ରେ ଆପଣ ସକ୍ସେସ୍ ହୋଇପାରିବେ ନାହିଁ ସେଥିପାଇଁ ଦେଖନ୍ତୁ କ'ଣ ଯୋଗ ଅଛି ଚନ୍ଦ୍ର ମଧ୍ୟ ମନର କାରାଗ୍ରହ ଯାହା ବି ଲଭ୍ କରୁଛନ୍ତି ମନରେ ହିଁ ଲଭ୍ ଆପଣଙ୍କ ସ୍ଥିର ହିଁ ହୁଏ ମନ ସହିତ ମନର ମିଳନ ଲଭ୍କୁ ଦର୍ଶାଏ ଯଦି ମନ ଆପଣଙ୍କର ଷ୍ଟ୍ରଙ୍ଗ୍ ଅଛି ତାହେଲେ ମେଣ୍ଟାଲି ଆପଣ ବହୁତ ଭଲ ରହିବେ ମେଣ୍ଟାଲି ମଧ୍ୟ ଫୋକସ୍ କରିପାରିବେ ମେଣ୍ଟାଲି ମଧ୍ୟ ଆପଣଙ୍କୁ ଯାହା ବି ଡିସିସନ୍ ନେବେ ପଜିଟିଭ୍ ନେଇପାରିବେ ଆପଣଙ୍କ ଲଭ୍ ପାଇଁ କିନ୍ତୁ ଚନ୍ଦ୍ର ଯଦି ଆପଣଙ୍କ ଜାତକରେ ଦୁର୍ବଳ ଅଛି ତାହେଲେ ଏକତରଫା ଭାବେ ଆପଣଙ୍କୁ ଭଲ ପାଇବେ ଏବଂ ସକ୍ସେସ୍ ହୋଇପାରିବେ ନାହିଁ ଲଭ୍ରେ ପ୍ରତ୍ୟେକ ସମୟରେ ଡିଟାଚମେଣ୍ଟ ଆସିଯିବ ଆପଣଙ୍କୁ ଯଦି ଚନ୍ଦ୍ର ଆପଣଙ୍କ ଜାତକରେ ଦୁର୍ବଳ ଅଛି ତାହେଲେ ଲଭ୍ ଯାହା ବି ପ୍ରେମ ସମ୍ପର୍କ ପ୍ରେମ ସମ୍ବନ୍ଧ ଆପଣଙ୍କର ବୃଦ୍ଧି ପାଇବ ଏକତରଫା ଭାବରେ ଆପଣଙ୍କର ବୃଦ୍ଧି ପାଇବ ଯେଉଁଟାକି ନେଗେଟିଭ୍ ହେବ ଯେଉଁଟାକି ଆପଣଙ୍କ ପାଇଁ ଅଧିକା ଷ୍ଟ୍ରଗଲ୍ ହେବ ଏବଂ ମେଣ୍ଟାଲ୍ ଷ୍ଟ୍ରେସ୍ ମଧ୍ୟ ବୃଦ୍ଧି ପାଇବ ଆପଣଙ୍କୁ
ଯଦି ଲଭ୍ରେ କିଛି ନା କିଛି ଫାଟ ସୃଷ୍ଟି ହେବ। ବହୁତ ସମୟରେ ଦେଖାଯାଉଛି ଲଭ୍ ପରେ କିଛି ନା କିଛି ଅଶାନ୍ତି, କିଛି ନା କିଛି ଅସ୍ଥିରତା, ମେଣ୍ଟାଲି ଷ୍ଟ୍ରେସ୍ ବଢ଼ି ବଢ଼ି ଯାଉଛି। ସାଇକୋଲୋଜିକାଲି ମଧ୍ୟ ଆପଣ ୱିକ୍ ହୋଇଯାଉଛନ୍ତି। ସେଥିପାଇଁ ଦେଖନ୍ତୁ ଜାତକରେ ଶୁକ୍ର, ବୃହସ୍ପତି ଏବଂ ଚନ୍ଦ୍ର ଯଦି ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ୍ ଅଛି ତାହେଲେ ଲଭ୍ ଯାହା ବି କରିଛନ୍ତି ଆପଣଙ୍କୁ ସକ୍ସେସ୍ ମିଳିପାରିବ। କିନ୍ତୁ ଦଶା ମଧ୍ୟ ଚାଲିବା ଦରକାର। ଶୁକ୍ର, ବୃହସ୍ପତି, ଚନ୍ଦ୍ର ଯଦି ଦଶା ଚାଲୁଛି, ଅନ୍ତ ଦଶା ଚାଲୁଛି, ତାହେଲେ ଯାହା ବି ଲଭ୍ କରିଛନ୍ତି ମ୍ୟାରେଜ୍ କରିପାରିବେ। ମ୍ୟାରେଜ୍ ପରେ ମଧ୍ୟ ବହୁତ ଭଲ ଉତ୍ତମ ବୁଝାମଣା ଉଭୟଙ୍କ ମଧ୍ୟରେ ରହିପାରିବେ। ଉଭୟଙ୍କ ପରିବାର ମଧ୍ୟରେ ମଧ୍ୟ ବାଲାନ୍ସ ହୋଇପାରିବ। ଆପଣଙ୍କ ଲାଇଫ୍ ପାର୍ଟନର ମଧ୍ୟ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସପୋର୍ଟ କରିବେ, ସାହାଯ୍ୟ କରିବେ। ସେଥିପାଇଁ ଦେଖନ୍ତୁ ଲଭ୍ ରିଲେସନ୍ସିପ୍ରେ ଯାହା ବି ଆପଣ ସ୍ଥିର କରୁଛନ୍ତି, ଆପଣ ନିଜେ ହିଁ ସ୍ଥିର କରୁଛନ୍ତି, ଆପଣ ନିଜେ ହିଁ ଡିସିସନ୍ ନେଉଛନ୍ତି। ଯଦି ବହୁତ ପଜିଟିଭ୍ ରହିଲା ତାହେଲେ ପରିବାରରୁ ଏପ୍ରିସିଏସନ୍ ମିଳିବ। ଯଦି ନେଗେଟିଭ୍ ରହୁଛି, ନେଗେଟିଭ୍ ଲାଇଫ୍ ପାର୍ଟନର ଆପଣ ଚଏସ୍ କରୁଛନ୍ତି, ରଙ୍ଗ୍ ଲାଇଫ୍ ପାର୍ଟନର ଆପଣ ଚଏସ୍ କରୁଛନ୍ତି, ତାହେଲେ ପରିବାରଠୁ ଆପଣ ସପୋର୍ଟ ହରାଇବେ। ପରିବାରଠୁ ପ୍ରତ୍ୟେକ ସମୟରେ ଆପଣଙ୍କୁ କିଛି ନା କିଛି ନେଗେଟିଭ୍ ହୋଇଯିବ। ଆପଣଙ୍କୁ ମଧ୍ୟ ଟ୍ରଷ୍ଟ କରିବେ ନାହିଁ ପରିବାର ଲୋକ, ଆପଣଙ୍କ ପିତାମାତା ମଧ୍ୟ। ସେଥିପାଇଁ ଦେଖନ୍ତୁ କ'ଣ ଜାତକରେ ଯୋଗ ଅଛି, କେମିତି ଆପଣ ଡିସିସନ୍ ନେବେ। ଶୁକ୍ର ଉପରେ ଆଲୋଚନା କରିବା, ଶୁକ୍ର ବିଶେଷ କରି ବିବାହର କାରକଗ୍ରହ, ଲଭ୍ର କାରକଗ୍ରହ, କେମିତି ଗ୍ରହର ପ୍ରଭାବ ରହିଲେ କ'ଣ ହେବ ରେଜଲ୍ଟ, କେମିତି ଡିସିସନ୍ ନେବେ, ଆପଣ କେବେ ମ୍ୟାରେଜ୍ ପାଇଁ ପ୍ରସ୍ତୁତ ହେବେ, ଏସବୁ ଜିନିଷକୁ ଆଲୋଚନା କରିବା। ଆସନ୍ତାକାଲି ବିଶେଷ ଭାବରେ ଦେଖିବା, ଆପଣଙ୍କ ଜାତକୁ ଚେକ୍ କରିବା। ଆଜି ସମୟ ହୋଇଛି, ରହୁଛି, ନମସ୍କାର।